ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ ଭସାଣି ବେଳେ ବହୁତ ବଡ଼ ଅଘଟଣ ଘଟିଯିବ। ସେତିକି ବେଳେ ସେ ନିଶା ପ୍ଲାନ୍ କରୁଥିବ। ସମସ୍ତେ ଯାଉଥିବା ବେଳେ ଅଗସ୍ତି ପରିବାର ସେ ନିଶା ପ୍ଲାନ୍ କରିଥିବ ଯେ ସେ ଚିକିକୁ ମାରିବା ପାଇଁ। ଯଶୋଦା ଜାଣିପାରିବ ଯେ ମୋତେ କାହିଁକି କିଡ଼ନାପ୍ କରାଯାଇଛି। ସେତିକି ବେଳେ ସେ ରସି ଖୋଲି ପଳେଇ ଆସିଥିବ ଏବଂ ଚିକିକୁ ଆଟକ କରୁଥିଲା ଯଶୋଦା ବି ଛିଡ଼ା ହେବେ। ତାପରେ ସେତିକି ବେଳେ ହଠାତ୍ କିନା ସେମାନେ ଚୋରମାନେ ଦୌଡ଼ି ପଳେଇବେ ଏବଂ ସେ ତାପରେ ଆମ୍ବୁଲାନ୍ସରେ ନେଇଯିବେ ଏବଂ ଚିକି ସେପଟେ ପାଗଳି ପରି ହେଇଯିବ। କହିବ, ଉଠ୍ ମା, ତୋ ବିନା ମୋର କିଛି ନାହିଁ। ମା, ତୁ ମୋ ଜୀବନ, ତୋ ବିନା ମୋର ଆଉ ଏ ଅସ୍ତିତ୍ୱ ନାହିଁ। ଏମିତି କହିବ, ଏମିତି କାନ୍ଦିବ। ସେତିକି ବେଳେ ସେପଟେ ନିଶା କଥା ହେଇଯାଉଥିଲା ବେଳେ କହିବ, ତମ ଦ୍ୱାରା କିଛି କାମ ହେଲାନି। ଠିକ୍ ସେ ଚିକି ଯିବା କଥା, ତା ମା ଚାଲିଗଲା ହସ୍ପିଟାଲ। ସେତିକି ବେଳେ ସେ ମା ଆସିଯିବ, ରାମର ମା ଆସିଯିବ ଏବଂ କହିବ, କ'ଣ କହିଲୁ? ଏ କଥାର ମାନେ କ'ଣ? ସେତିକି ବେଳେ ସେ ମାଧବୀ ଆସି କହିବ, କାହିଁକି ମୋ ବୋହୂକୁ ପରିଶାନ କରିବ? ଏସବୁ ହେଉଛି ଚିକିର ଦୋଷ। ସେ ଚିକି ପାଇଁ ଏସବୁ ଘଟଣା ଘଟିଛି। ଦର୍ଶକ ବନ୍ଧୁ, କ'ଣ ସେ ରାମର ମା ଜାଣିପାରିବ ଯେ ସେ ଚିକି ଆକ୍ଚୁଆଲି ନିଶା ହିଁ ଏସବୁ କାମ କରିଛି? ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।